ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସମସ୍ତଙ୍କ ପ୍ରିୟ ଟମାଟୋ ଖଜୁରା ଖଟା। ୟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣ ଚାହିଁଲେ ଆଗକୁ ଆସୁଥିବା କୌଣସି ବି ପୂଜା ପର୍ବରେ ଘରେ ନିଶ୍ଚୟ ବନାନ୍ତୁ ଆଉ ସେୟାର କରିକି ଅନ୍ୟମାନଙ୍କୁ ବି ଶିଖାନ୍ତୁ। ତେବେ ଚାଲନ୍ତୁ, କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ରେସିପିର ନୋଟିଫିକେସନ୍ ପାଇଁ ନିଶ୍ଚୟ କ୍ଲିକ୍ କରନ୍ତୁ। ଟମାଟୋ ଖଟା ବନେଇବା ପାଇଁ ପ୍ରଥମେ ଆମେ ଟମାଟୋକୁ ବହୁତ ହିଁ ଛୋଟ ଛୋଟ ପିସ୍ରେ କାଟି ନେବା। ଆପଣ ଦେଖନ୍ତୁ, ଏମିତି ଆପଣ ଛୋଟ ଛୋଟ ପିସ୍ରେ କାଟି ନେବେ। ଟମାଟୋକୁ ଭଲ ଭାବରେ କାଟିଲା ପରେ ଏବେ ମୁଁ ଏଠାରେ 1 ଇଞ୍ଚ ଆମ୍ବକଷି ଅଦା ନେଇଛି। ଆମ୍ବକଷି ଅଦାକୁ ଭଲ ଭାବରେ ଧୋଇଲା ପରେ ତାକୁ ବି ଆମେ ବହୁତ ହି ଛୋଟ ଛୋଟ ପିସ୍ରେ କାଟି ନେବା। ଆମ୍ବକଷି ଅଦାରେ ଟମାଟୋ କଟାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଆପଣ ଚାହିଁଲେ ଅଦା ବି ୟୁଜ୍ କରିପାରିବେ। ତା ସହିତ ଏଠାରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ନେଇଛି। ତା ସହିତ ଆମକୁ ଏଠାରେ ଗୋଟେ ବଡ଼ ଚାମଚ ପାନ ମଧୁରି ଦରକାର। ଟମାଟୋ ଖଟାରେ ପାନ ମଧୁରି ଟିକେ ଅଧିକା ପଡ଼େ। ତା ସହିତ ଏଠାରେ ମୁଁ ଅଧା ଚାମଚ ଜିରା, 7ରୁ 8ଟି ମେଥି ଦାନା, ଅଳ୍ପ କିଛି କଳା ଜିରା ନେଇଛି ଆଉ 2ଟା ଶୁଖିଲା ଲଙ୍କା ଦରକାର। ତା ସହିତ ଆମକୁ ଅଧା ଚାମଚ ହେଙ୍ଗୁ ପାଉଡର ଦରକାର। ତା ସହିତ ମୁଁ ଏଠାରେ 2ରୁ 3ଟି କଞ୍ଚା ଲଙ୍କା ଆଉ ଏଠାରେ ମୁଁ ଖଜୁରୀ ନେଇଛି। ଏହି ସବୁ ଜିନିଷ ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିବ। ଏବେ ପ୍ରଥମେ ଗୋଟେ କଡ଼େଇରେ ଆମେ 2ରୁ 3 ବଡ଼ ଚାମଚ ତେଲକୁ ଭଲ ଭାବରେ ଗରମ କରିବା। ତେଲ ଗରମ ହେଲେ ସେଥିରେ ପ୍ରଥମେ ଗୋଟେ ବଡ଼ ଚାମଚ ସୋରିଷ ଦାନା, ତା ସହିତ ଗୋଟେ ବଡ଼ ଚାମଚ ପାନ ମଧୁରି ପକାଇବା। ଏବେ ସେଥିରେ ଜିରା, ମେଥି ଦାନା, କଳା ଜିରା ଆଉ ଶୁଖିଲା ଲଙ୍କା ପକାଇବା। ଆପଣ ଚାହିଁଲେ ପଞ୍ଚଫୁଟଣ ବି ୟୁଜ୍ କରିପାରନ୍ତି। ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ସେଥିରେ 8ରୁ 10ଟି ଭୃଷଙ୍ଗ ପତ୍ର ପକାଇବା। ଏହି ସବୁ ଜିନିଷକୁ ହାଲକା ଫ୍ରାଏ କଲା ପରେ ଏବେ ସେଥିରେ ପ୍ରଥମରୁ ଛୋଟ ଛୋଟ ପିସ୍ରେ କାଟିକି ରଖିଥିବା ଆମ୍ବକଷି ଅଦା ପକାଇବା। ଆପଣ ଚାହିଁଲେ ଅଦା ବି ୟୁଜ୍ କରିପାରିବେ। କଟା ହୋଇଥିବା କଞ୍ଚା ଲଙ୍କା ପକାଇବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ କଞ୍ଚା ଲଙ୍କା ପକାନ୍ତୁ। ଏବେ ସେଥିରେ ଅଧା ଚାମଚ ହେଙ୍ଗୁ ପାଉଡର ପକାଇବା। ହେଙ୍ଗୁ ପାଉଡର ପକାଇଲେ ଟମାଟୋ ଖଟାର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ସେଥିରେ ପ୍ରଥମରୁ କାଟିକି ରଖିଥିବା ଟମାଟୋ ପକାଇ ନେବା। ଟମାଟୋକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡର, ସ୍ୱାଦ ହିସାବରେ ମୁଁ ଏଠାରେ ଗୋଟେ ଚାମଚ ଲାଲ ମିର୍ଚ ପାଉଡର ପକାଇଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାନ୍ତୁ। ଅଳ୍ପ ଟିକେ ଲୁଣ। ଏବେ ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଟମାଟରକୁ ଘୋଡ଼େଇ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା, ଯେମିତି ଆମର ଟମାଟର ବହୁତ ସଫ୍ଟ ହୋଇଯିବ। 5ରୁ 6 ମିନିଟ୍ ପରେ ଇଏ ଦେଖନ୍ତୁ ଟମାଟୋ କେତେ ବଢ଼ିଆ ଭାବରେ ସଫ୍ଟ ହୋଇଗଲାଣି। ଏବେ ସେଥିରେ ଆମେ 1.5 କପ୍ ପାଣି ଦେବା। ଭଲ ଭାବରେ ମିକ୍ସ କରିକି ଏବେ ସେଥିରେ ଆମେ ଖଜୁରୀ ପକାଇବା। ଏ ଖଜୁରୀ ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିବ। ଏବେ ସେଥିରେ ସ୍ୱାଦ ହିସାବରେ ଏଠାରେ ଚିନି ପକାଇବା। ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରନ୍ତି। ଚିନିକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ତାକୁ ଆମେ ପ୍ରଥମେ ବଏଲ୍ ହେବାକୁ ଦେବା। ଇଏ ଦେଖନ୍ତୁ ଇଏ ଭଲ ଭାବରେ ଫୁଟିଗଲାଣି। ଭଲ ଭାବରେ ଫୁଟିଲା ପରେ ତାକୁ କଭର କରିକି ଆଉ 6ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। 6ରୁ 7 ମିନିଟ୍ ପରେ କଭର କାଢ଼ିକି ଦେଖିବା, ଆମର ଟମାଟୋ ଖଟା ଏବେ ବଢ଼ିଆ ରେଡ଼ି ହୋଇଗଲାଣି। ଖଜୁରୀ ଗୁଡ଼ାକ ବି ବଢ଼ିଆ ଭାବରେ ସଫ୍ଟ ହୋଇଯାଇଛି। ଏପଟେ ଟମାଟୋ ଖଟା ରେଡ଼ି ହେଲା ପରେ ଏପଟେ ଗୋଟେ ଜାଗାରେ ଆମେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେବା। ଏଇ କର୍ଣ୍ଣଫ୍ଲାୱାରରେ ଅଳ୍ପ ଟିକେ ପାଣି ମିଶାଇ ତା'ର ଗୋଟେ ବ୍ୟାଟର ବନେଇ ନେବା। ଆକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ, ଯେମିତି ସେଥିରେ କୌଣସି ଗୋଟା ରହିବନି। ଏବେ ଏଇ କର୍ଣ୍ଣଫ୍ଲାୱାରର ମିକ୍ସଚର୍କୁ ଆମେ ଟମାଟୋ ଖଟାରେ ପକାଇବା। କର୍ଣ୍ଣଫ୍ଲାୱାର ମିକ୍ସଚର୍ ପକାଇଲେ ଟମାଟୋ ଖଟା ବଢ଼ିଆ ବହଳିଆ ହୋଇକି ବଢ଼ିଆ କ୍ରିମି ଟେକ୍ସଚର୍ ହେବ। ଯଦି ଆପଣଙ୍କୁ ପସନ୍ଦ ନାହିଁ ଆପଣ ତାହେଲେ ଆକୁ ସ୍କିପ୍ କରିପାରିବେ। ଇଏ ଦେଖନ୍ତୁ ଟମାଟୋ ଖଜୁରୀ ଖଟା 1-2 ମିନିଟ୍ ଫୁଟିଲା ପରେ କେତେ ବଢ଼ିଆ ଭାବରେ ବହଳିଆ ହୋଇଗଲାଣି। ଏବେ ଆମର ଟମାଟୋ ଖଜୁରୀ ଖଟା ବନିକି ପୁରାପୁରି ରେଡ଼ି ଅଛି। ଗ୍ୟାସ୍କୁ ଆମେ ବନ୍ଦ କରିବା। ଉପରୁ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା
ଟମାଟୋ ଖଜୁରୀ ଖଟାକୁ ମୁଁ ଏଠାରେ ଡାଲମା, ଶାଗ ଚଡ଼ଚଡ଼ି, ଭାତ ଓ ସାଲାଡ଼ ସହିତ ସର୍ଭ କରିଛି। ଆପଣ ଚାହିଁଲେ ମୋ ଚ୍ୟାନେଲରେ ଡାଲମା ଆଉ ଶାଗ ଚଡ଼ଚଡ଼ିର ରେସିପି ପାଇପାରିବେ। ଆପଣ ନିଶ୍ଚୟ ଚେକ୍ କରନ୍ତୁ। ଆଉ ଏଇ ଟମାଟୋ ଖଜୁରୀ ଖଟା ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।